ଆପଣ ଦେଖିବେ ଆଗ ଅପେକ୍ଷା ପ୍ରତ୍ୟେକ ମନ୍ଦିର ମାନଙ୍କରେ ଲମ୍ବା ଲାଇନ ମାନେ ଏ ପ୍ରକାର ଗହଳି ଲୋକମାନଙ୍କ ଜୀବନ ବି ଚାଲି ଯାଉଛି। ଆଉ ପୋଲିସ ବି ଲାଠି ଚାଳନା କରୁଛି। ଦିନକୁ ଦିନ ଭକ୍ତମାନଙ୍କ ଗହଳି ମନ୍ଦିର ମାନଙ୍କରେ ବଢ଼ିବାକୁ ଲାଗିଛି। କିନ୍ତୁ ଆପଣ କହିପାରିବେ କି ଆପଣଙ୍କ ପରିବାରରୁ ଆପଣଙ୍କର ପରିବେଶରୁ କେବେ ଦୁଃଖ ଦୁର୍ଦ୍ଦଶା ବିଭିନ୍ନ କଳି ତରାଳ ମାଡ଼ଗୋଳ ରୋଗ ଯନ୍ତ୍ରଣା କମିଯାଇଛି ବୋଲି ଆପଣ ଭାବିବେ କି? ବରଂ ଏସବୁ ଜିନିଷ ଦିନକୁ ଦିନ ବଢ଼ି ଚାଲିଛି, କମିବାର ତ ନାହିଁ। ତେବେ ଆପଣ ମନ୍ଦିର ଯାଉଛନ୍ତି କ'ଣ ପାଇଁ? ମନ୍ଦିର ଯିଏ ବି ଯାଉଛନ୍ତି ଆପଣ ପଚାରନ୍ତୁ କ'ଣ ପାଇଁ ଯାଉଛ? କିଏ ନା କେହି କହିବେ ମୋ ଘରେ କେହି ଗୋଟେ ରୋଗରେ ପଡ଼ିଛି, ମୁଁ ବା ଠାକୁରଙ୍କ ପାଇଁ ଯାଉଛି। ମୋ ପୁଅ ପରୀକ୍ଷା ଦେଇଛି, ମୁଁ ବା ମନ୍ଦିରକୁ ଯାଉଛି। ମୋ ପୁଅର ଚାକିରି ପାଇଁ ମୁଁ ଯାଉଛି। ମୋ ଝିଅର ଭଲ ବରଟିଏ ପାଇବ, ସେଇ ଉଦ୍ଦେଶ୍ୟରେ ବା ମୁଁ ଠାକୁରଙ୍କ ପାଇଁ ଯାଉଛି। କେହି କେବେ କହିବେନି ଯେ ବିନା କାମନା ବାସନା ନେଇ ଆମେ ମନ୍ଦିରକୁ ଯାଉଛୁ। ଏଇ କାମନା ହେଉଛି ଦୁଃଖର କାରଣ। ତେଣୁ ମଣିଷ ଏଇ ଯେଉଁ କାମନା ବାସନା ନେଇ ମନ୍ଦିରକୁ ଯାଉଛି ଏବଂ ନିଜର ସ୍ୱାର୍ଥ ପାଇଁ ପ୍ରଭୁଙ୍କୁ ଡାକୁଛି, ସେଇଟା ତାକୁ ଦୁଃଖ ପରେ ଦୁଃଖ ଭୋଗିବାକୁ ପଡ଼ୁଛି। ଆପଣ ପ୍ରତ୍ୟେକ ଦିନ ସକାଳରୁ ରାତିରେ ଶୋଇଲା ଯାଏଁ ମୋ ଟଙ୍କା, ମୋ ଧନ ସମ୍ପତ୍ତି, ଘର ଦ୍ୱାର, ମୋ ଛୁଆ ପିଲା ଆହାରି ଏଇ ମୋହମାୟା ଭିତରେ ବଢ଼ି ରହିଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଟଙ୍କା ପଇସା ଆପଣଙ୍କର ଅଚଳାଚଳ ସମ୍ପତ୍ତି କୌଣସି ପିଲା ଆପଣଙ୍କର ହେଇପାରନ୍ତି, କିନ୍ତୁ ସେଟା ବାହ୍ୟ ଦୃଷ୍ଟିରୁ ଆପଣ ମୋର ବୋଲି କୁହନ୍ତୁ, କିନ୍ତୁ ଅନ୍ତର୍ଦୃଷ୍ଟିରୁ ଏମାନଙ୍କ ପ୍ରତି କୌଣସି ଆସକ୍ତି ରଖନ୍ତୁ ନାହିଁ। କାରଣ ପ୍ରଥମରୁ ସେମାନେ ନଥିଲେ, ଶେଷ ବେଳେ ବି ସେମାନେ ରହିବେ ନାହିଁ। କେବଳ ପ୍ରଭୁଙ୍କୁ ଡାକ, ପ୍ରଭୁ ମୋତେ ସଂସାରକୁ ଆଣିଛୁ, ଯେଉଁଦିନ ବି ହଉ ତୋର କୃପା କଲେ ମୁଁ ଡୋରି ଲଗେଇକିରି ମୁଁ ସଂସାରକୁ ଯିବି। କିନ୍ତୁ ଯେତେ ଦିନ ମୋ ସଂସାର ଅଛି କେବଳ ତୋରି ପାଦପଦ୍ମରେ ପ୍ରଭୁ ମଥା ରଖି ମୋ ଦିନ ଚାଲିଯାଉ। ନିଃସ୍ୱାର୍ଥ ଭାବର ପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ବହୁତ ଶାନ୍ତି ଆପଣ ପାଇବେ, ବହୁତ ଶାନ୍ତି। ଆପଣ ଠାକୁରଙ୍କୁ କୌଣସି କାମନା ବାସନା ରଖିକିରି କେବେ ଠାକୁରଙ୍କୁ ଡାକୁନ୍ତୁନି, କୌଣସି ମାନସିକ ରଖିକିରି ମନ୍ଦିରକୁ ଯାଆନ୍ତୁନି। ସେଇଟା ହେଉଛି ପ୍ରଥମେ ଅପରାଧ ଆମର। ସେଇଥିପାଇଁ ପ୍ରଭୁ ନିର୍ଦୟ ନିଷ୍ଠୁର ପାଷାଣ, ବର୍ତ୍ତମାନ କଳିଯୁଗରେ ପ୍ରଭୁ ପାଷାଣ। ଏଇଥିପାଇଁ ଆପଣ ଅନ୍ୟ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଦେଖନ୍ତୁ, ପ୍ରଭୁ ସ୍ୱଶରୀରରେ ମଣିଷମାନଙ୍କୁ ସହିତ ଗୋଟେ ମାନବ ଲୀଳା ନିଜର କରୁଥିଲେ। କିନ୍ତୁ ବର୍ତ୍ତମାନ କଳିଯୁଗରେ କ'ଣ ପାଇଁ ପ୍ରଭୁ ଦାରୁମୂର୍ତ୍ତି ଧାରଣ କରିଛନ୍ତି? କେବଳ ମଣିଷଙ୍କୁ ଶିକ୍ଷା ଦେବା ପାଇଁ, ମଣିଷକୁ ନିଜର କାମନା ବାସନା ଲୋଭ ଅର୍ଥ ଲାଳସାରୁ ଦୂରେଇ ରଖିବା ପାଇଁ। ତେଣୁ ଆପଣ ମନ୍ଦିର ଯାଆନ୍ତୁ, ମନ ନାହିଁ। ନିଜ ପିଲାଙ୍କ ପ୍ରତି, ନିଜ ପରିବାର ପ୍ରତି ଆସକ୍ତି ହୁଅନ୍ତୁ, ମନ ନାହିଁ। କିନ୍ତୁ ଠାକୁରଙ୍କୁ କୌଣସି କାମନା ନେଇ ମନ୍ଦିରକୁ ଯାଆନ୍ତୁନି। ପିଲାମାନଙ୍କ ପ୍ରତି ଏମିତି ଆସକ୍ତି ନ ହୁଅନ୍ତୁ ଯେମିତି ପିଲା ଆପଣଙ୍କର ଅବାଟକୁ ଯିବ କି ତା ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ। କାରଣ ସିଏ ମୂଳରୁ ମୋ ପରିବାର ବି ହଉ, ସେମାନେ ମୂଳରୁ ଆମ ସହିତ ନଥିଲେ, ଶେଷ ବେଳେ ବି ରହିବେନି। କେବଳ ଆମର ଏଗୁଡ଼ାକ ସବୁ ମୋହମାୟା ସଂସାର, ମୋହ ମାତ୍ର, ଆଉ କିଛି ନୁହେଁ।